ରାଉରକେଲା ମେହର ବସ୍ତିର ସଞ୍ଜୀବ ନାଗ କେନ୍ତା ହିସାବରେ ମୁଡ଼େ ବଜଉଛନ୍ କେସିଓ ତ କାଣା କହୁଛନ୍ ଦେଖମା ଏ ଭିଡ଼ିଓ ନେ ମୁଇଁ ରସ୍ତା ବେହେରା ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା କେନ୍ତା ସଞ୍ଜୀବ ନାଗ ଅଛେ ସେ ବଜା ବଜୁଛେ ମୁଡ଼େ ବଜଉଛେ ତାର ବାହାରକେ ଯାଉଛେ ଆମକେ ବହୁତ ଖୁସି ଛୁଆ ବେଲୁ ମୁଁ ତାକୁ ଦେଖିଛେ ପିଲା ଇଏରେ ବି ଗାଇସି ଟୁକେଲ ଇଏରେ ବି ଗାଇସି ବହୁତ ଖୁସି ଲାଗ୍ସି ମୋତେ ବହୁତ ଖୁସି ଲାଗ୍ସି କି ମୋର ପୁଅ ଏତେ ବଡ଼ କଳାକାର ଅଛେ ପୁରା ତାର ନାଁ ସବୁଆଡ଼େ ଅଛେ ମାଷ୍ଟର ସଞ୍ଜୀବ ବୋଲେ ସବୁ ଜାଣିଛେ ବହୁତ ଜାଗା ଯାଇଛେ ରାଚି ଫାଚି ସୁନ୍ଦରଗଡ଼ ସମ୍ବଲପୁର ଭୁବନେଶ୍ୱର ବହୁତ ଜାଗା ଯାଇଛେ ବହୁତ ଖୁସି ମାଆ ହିସାବରେ ମୋତେ ତ ବହୁତ ଖୁସି ମୋର ପୁଅ ମୁଡ଼େ ବଜାଛେ ମୋତେ କାନ୍ଦି ଲାଗୁଛି କି ମୋର ପୁଅ ଏତେ ବଡ଼ କଳାକାର ସେ ଅଲରାଉଣ୍ଡର ମାନେ ବହୁତ ସବୁ କାମରେ ସେ ମା ହେଇଯାଉଛେ ମୋର ପୁଅ ମା ବାପାର ନାଁ ବହୁତ ରୋଶନ କରିଛେ ବହୁତ ଆର୍ ବହୁତ ମାନସି ବି ଆମକେ ଆକ୍ଚୁଆଲି ମୁଇଁ 2008ରୁ ସମ୍ବଲପୁରୀ ବାଜା ବଜାଉଥିଲି ସମ୍ବଲପୁରୀ ବାଜା ବଜାଲା ପରେ କେସିଓ ଶିଖିବାକୁ ମୋର ଇଚ୍ଛା ହେଲା କେସିଓ ଶିଖିବାକୁ ଇଚ୍ଛା ହେଲା 2012ରୁ କେସିଓ ଆରମ୍ଭ କଲି 2013-14 କମ୍ପ୍ଲିଟ୍ କରିକି 14ରୁ ମୁଇଁ ମୁଡ଼େ ବଜାବାର ଆରମ୍ଭ କଲି 2023 ତ ହେଲାନ ବଜାଉଛି ମୁଇଁ ତା ଦିଲ୍ଲୀ କାଲକାଟା ସବୁ ବୁଲିକରି ଆସିଲୁ ନ ସବୁ ଜାଗା ଆମର ନିଜର ଏରିଆରେ ବି କରୁଛୁ ବାହାରେ ବି ଯାଇକରି କରୁଛୁ ସବୁ ଜାଗାରେ କରୁଛୁ ମୋତେ ତ 15 ବର୍ଷ ଏ ଲାଇନ୍ରେ ହେଇଗଲା 15 ବର୍ଷ ହେଇଗଲା ଏ ଲାଇନ୍ରେ ବଜାର ମୁଇଁ ଯେନ୍ ଜାଗାକେ ଯାଇସି ହେଲେ ବହୁତ ଲୋକ ଡିମାଣ୍ଡ ରହିସି କି ମୁଇଁ ଆସିଲେ ଭଲ ହେବା କାହିଁକି ମୁଁ ଖାଲି କେସିଓ ନାହିଁ ବଜାର ଢୋଲ ନିଶାନ ତାସା ଅର୍ଗନ ପେଡ଼ ମୁହୁରି ଘୁଡ଼କା ନିଜେ ଗୀତ ବି ଗାଇସି ମେଲ୍ ଭଏସ୍ ଫିମେଲ୍ ଭଏସ୍ ଛକା ଭଏସ୍ରେ ବି ଗାଇସି ବହୁତ କିଛି କାମ ସେ ଭିନ୍ ଭିନ୍ ଜାଗାନୁ ପୁରସ୍କୃତ ହେଇଛନ୍ ଆର୍ କହିଛନ୍ ଯେ ସେ 15 ବର୍ଷରୁ ଏନ୍ତା ହିସାବରେ ସେ ବଜଉଛନ୍ ଆର୍ ତାଙ୍କର ଘର ଲୋକ ବି ବଡ଼ା ଖୁସ୍ ଅଛନ୍ କହିଛନ୍ ଯେ ତାଙ୍କର ହିସାବରେ ସେ ବଡ଼ା ବଢ଼ିଆ କାମ କରୁଛନ୍ ଆର୍ ଭିନ୍ ଭିନ୍ ଜାଗାନେ ସେ ତାଙ୍କର ନାଁ ରୋଶନ କରୁଛନ୍ ଆଜି ନ ଭିଡ଼ିଓ ନା ଏତିକି ଥିଲା ଚୁହାର ରା